ନମସ୍କାର, ଜୟ ଜଗନ୍ନାଥ। Welcome to my mini vlog. ସକାଳୁ ସକାଳୁ ରେଡ଼ି ହେଇଗଲାଣି ମୋ ପୁଅ ସ୍କୁଲ ଯିବା ପାଇଁ। ଆମେ ଏବେ ପୁରା ରେଡ଼ି, ଚାଲିଲୁ ଏବେ ସ୍କୁଲ। ଝିଅ ତାର ସେ ଟ୍ୟୁସନକୁ ଯାଏ ସ୍କୁଲ ସାଇକେଲରେ, ସୋ ଆମେ ଯାଉ ସ୍କୁଟିରେ। ସେଠୁ ପିଲାମାନଙ୍କୁ ଛାଡ଼ି ଦେଇ ଆସି ଦୋକାନରେ ମୁଁ ପହଞ୍ଚିଗଲି। ଟିକେ ଚେୟାର ଟେବୁଲ ସଫା ସୁତରା କରିଦେଲି। ଏବେ ପେପର ଗୁଡ଼ା ସବୁ ଅସନା ହେଇଯାଇଥିଲା, ତାକୁ ବି ମୁଁ କାଢ଼ିକି ଫୋପାଡ଼ି ଦେଲି। ଆଉ ଗୋଟେ ପୋଛାପୋଛି କରିସାରି ନୂଆ ପେପର ପକାଇଦେଲି। ତାପରେ ଟିକେ ଗଲି ବାରିପଟକୁ ଟିକେ ବୁଲିବାକୁ। ସେଠି ଯାଇ ଦେଖେ ତ ଦିଦି ତାଙ୍କର ସେ ପରିବା କାଟିକି ଅଲରେଡ଼ି ଥୋଇ ସାରିଲେଣି। ବିଚରା ଯେହେତୁ ହାଲିଆ ହେଇଗଲେ, ମୋତେ ଟିକେ ଦେଇଦେଲେ କଲରା କାଟିବା ପାଇଁ। ମୁଁ ବି କେଉଁ କାମରେ କମ୍ ନୁହଁ ମ। କଲରା କାଟି ସାରିଲା ପରେ ମୁଁ ଗଲି ପାର୍ସଲ୍ ପ୍ୟାକିଂ କରିବା ପାଇଁ। ପାର୍ସଲ୍ ସବୁକୁ ଏବେ ଭଲ ଭାବରେ ପ୍ୟାକ୍ କରିସାରିଲାଣି। ମୁଁ ଏକା ନୁହଁ, ମୋତେ ଦିଦି ବି କିଛି ହେଲ୍ପ କରିଥିଲେ। ସାଙ୍ଗ ହେଇ ପ୍ୟାକିଂ କରିସାରିଲା ପରେ ମୁଁ ଚାଲିଲି ଟିକେ ଘରକୁ। ଘରକୁ କ'ଣ ଯାଇପାରୁଛି? ସବୁବେଳେ ତ ଏଇ ଗେଟ୍ଟା ମୋତେ ଅଟକେଇ ଦେଉଛି। ଆଉ ହଉ ହଉ, ଛାଡ଼ ଛାଡ଼। ତାପରେ ଫାଇନାଲି ମୁଁ ଆସି ପହଞ୍ଚିଗଲି ଆମ ଦୋକାନରେ। ଆମ ଦୋକାନକୁ ତ ଆପଣମାନେ ସବୁବେଳେ ଭଲ ଭାବରେ ଜାଣିଥିବେ। ଆଉ କ'ଣ, ଭାଇ ଏଠି ବସି ମଇଦା ଚକଟୁଥିଲା। ଏଠି ଆସି ଦେଖେ ତ ବାବା ପିଲାମାନଙ୍କୁ କ'ଣ ଦେଉଛନ୍ତି, ଏଇ ଯେଉଁ ଗୋଟେ ମୁଖା ପିନ୍ଧିକି। ଆଉ କ'ଣ, ମୋ ପୁଅ କାନ୍ଦୁଥିଲା, ମୁଁ ତାକୁ ଟିକେ ବୁଝେଇଦେଲି। କହିଲି, "ହଉ ବାବା, କାନ୍ଦନା, ମୁଁ ତୋ ପାଇଁ ପଛକୁ ସେ ସବୁ ଆଣିଦେବି।" ତାପରେ ଟିକେ ଫ୍ରୁଟ୍ ଖୁଆଇ ସାରିଲା ପରେ ସେ ଯେହେତୁ ଖାଇଲାନି, ତାପରେ ଭାତ, ଡାଲି, ଭଜା ଏସବୁ ଆଣିଲି। ଝିଅ ବି ସ୍କୁଲରୁ ପଳେଇ ଆସିଥିଲା। ତାକୁ ସବୁ ଖାଇସାରିଲା ପରେ ପଳେଇ ଆସିଲୁ ଟ୍ୟୁସନ୍। ଆଉ ହଁ, ଇନ୍ଦ୍ରଧନୁର ସାତ ପରସରେ ରଙ୍ଗକୁ ଦେଇଛି ଆଜି ଅଜାଡ଼ି। ଘରେ ଘରେ ଆଜି ରଙ୍ଗିତ ହେଉଛି, ନାଁଟି ତାର ହୋଲି। ମୁଁ ଆଉ ମୋ ପରିବାର ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ହାପି ହୋଲି।